ଆମେରିକାର ଏହି ପଦକ୍ଷେପରୁ ବଢ଼ିଲା ସାରା ଦୁନିଆର ଟେନସନ୍। ଆହୁରି ଭୀଷଣ ହେବ ରୁଷ ୟୁକ୍ରେନ୍ ଯୁଦ୍ଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆପଣ ଏହି ରୁଷ ୟୁକ୍ରେନ୍ ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗତ ପାଞ୍ଚ ମାସ ଧରି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଭୀଷଣ ଲଢ଼େଇ ଜାରି ରହିଛି। ଚଳିତ ବର୍ଷ ଫେବୃଆରୀ 24ରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ଏହାପରେ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହରକୁ ରୁଷ ସେନା ଶ୍ମଶାନରେ ପରିଣତ କରିଛି। କିନ୍ତୁ ଏହି ଯୁଦ୍ଧରେ ରୁଷକୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ରୁଷର ହଜାର ହଜାର ସୈନିକ ନିହତ ହେବା ସହ ବିପୁଳ ସାମରିକ କ୍ଷୟକ୍ଷତି ଘଟିଛି। ଏହି ସମୟରେ ୟୁକ୍ରେନ୍କୁ ସାହାଯ୍ୟ କରିବା ପାଇଁ ଆମେରିକା ପୁଣି ଥରେ ଯୁଦ୍ଧ ସାମଗ୍ରୀ ସମେତ $270 ମିଲିୟନର ସୁରକ୍ଷା ସହାୟତା ପଠାଇବାକୁ ଘୋଷଣା କରିଛି। ଏହାଦ୍ୱାରା ଏହି ଯୁଦ୍ଧ ଆହୁରି ଭୀଷଣ ହେବ ବୋଲି ଆଶା କରାଯାଉଛି। ଏହି ଯୁଦ୍ଧ ଯୋଗୁଁ ସମଗ୍ର ଦୁନିଆରେ ଅନେକ ସଙ୍କଟ ଦେଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ଖାଦ୍ୟ ଯୋଗାଣ। ଶୁକ୍ରବାର ହ୍ୱାଇଟ୍ ହାଉସ୍ ଘୋଷଣା କରିଛି ଯେ ୟୁକ୍ରେନ୍କୁ ଆମେରିକା ଅତିରିକ୍ତ $270 ମିଲିୟନର ସୁରକ୍ଷା ସହାୟତା ପଠାଉଛି। ଏହି ପ୍ୟାକେଜ୍ରେ ଅତିରିକ୍ତ ମଧ୍ୟମ ରେଞ୍ଜ ରକେଟ୍ ସିଷ୍ଟମ୍, ସାମରିକ ଡ୍ରୋନ୍ ସାମିଲ ରହିଛି। ବାଇଡେନ୍ ପ୍ରଶାସନ ଦ୍ୱାରା ୟୁକ୍ରେନ୍ ପ୍ରତି ଆମେରିକା ମୋଟ ପ୍ରତିବଦ୍ଧତା ସୁରକ୍ଷା ସହାୟତା $8.2 ବିଲିୟନକୁ ଅଣାଯାଇଛି। ଚଳିତ ବର୍ଷ ମେ ମାସରେ କଂଗ୍ରେସ ଦ୍ୱାରା ଘୋଷିତ ହୋଇଥିବା ଏହି ନୂତନ ପ୍ୟାକେଜ୍ରେ 4ଟି ହାଇ ମୋବିଲିଟି ଆର୍ଟିଲିଟିର ରକେଟ୍ ସିଷ୍ଟମ୍ କିମ୍ବା ହିମାର ସାମିଲ ରହିଛି। ଏହାସହ କିଭ୍କୁ 580 ଫିନିକ୍ସ ଘୋଷ୍ଟ ଡ୍ରୋନ୍ ହାସଲ କରିବାକୁ ଅନୁମତି ଦେବ। ଉଭୟ ଗୁରୁତର ଅସ୍ତ୍ର ପ୍ରଣାଳୀ ଯାହା ରୁଷର ଆର୍ଟିଲିଟିର ପ୍ରାଧାନ୍ୟ ସତ୍ତ୍ୱେ ୟୁକ୍ରେନ୍କୁ ଯୁଦ୍ଧରେ ତିଷ୍ଠି ରହିବାକୁ ସାହାଯ୍ୟ କରିବ। ନୂଆ ସାହାଯ୍ୟରେ ପ୍ରାୟ 36,000 ରାଉଣ୍ଡ ଆର୍ଟିଲିର ଗୁଳି ଓ ହିମାରସ ପାଇଁ ଅତିରିକ୍ତ ଗୋଳା ବାରୁଦ ମଧ୍ୟ ସାମିଲ ରହିଛି। ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନ୍ ମୁଖପାତ୍ର ଜନ୍ କିର୍ବି କହିଛନ୍ତି ଯେ ରାଷ୍ଟ୍ରପତି ଏହା ସ୍ପଷ୍ଟ କରିଛନ୍ତି ଯେ ଯେତେଦିନ ପର୍ଯ୍ୟନ୍ତ ୟୁକ୍ରେନ୍ ସରକାର ଓ ଲୋକଙ୍କୁ ସାହାଯ୍ୟର ଆବଶ୍ୟକତା ହେବ ଆମେ ସେ ପର୍ଯ୍ୟନ୍ତ ଏହା ଜାରି ରଖିବୁ। ଏଠାରେ କହି ରଖୁଛୁ ଯେ ୟୁକ୍ରେନ୍ ସେନା ଆମେରିକାର ନିର୍ମିତ ରକେଟ୍ ଲଞ୍ଚର୍ ଓ ସାମରିକ ଡ୍ରୋନ୍ ବ୍ୟବହାର କରି ରୁଷର ଡଜନ୍ ଡଜନ୍ ଟାର୍ଗେଟ୍କୁ ଧ୍ୱଂସ କରିଛି। ଏହାସହ ରୁଷର ବୃହତ ତଥା ଅଧିକ ସଶସ୍ତ୍ର ବାହିନୀକୁ ଅଟକାଇବାରେ ସଫଳ ହୋଇସାରିଛି। ନିକଟ ଅତୀତରେ ସିଆଇଏ ନିର୍ଦ୍ଦେଶକ ୱିଲିୟମ୍ ବର୍ଣ୍ଣର୍ସ କହିଛନ୍ତି ଆମେରିକା ଆକଳନ ଅନୁଯାୟୀ ଯୁଦ୍ଧରେ 15,000ରୁ ସୈନିକ ନିହତ ହୋଇଛନ୍ତି। ସୈନ୍ୟ ମୃତ୍ୟୁ ସଂଖ୍ୟା 1980 ଦଶକରେ ଆଫଗାନିସ୍ତାନରେ ହୋଇଥିବା ଯୁଦ୍ଧର ସୋଭିଏତ୍ ୟୁନିୟନ୍ର ସାମରିକ କ୍ଷତି ବରାବର ହେବ। ପ୍ରାୟ 1 ଦଶନ୍ଧି ଧରି ଯାହା ଚାଲିଥିଲା ତ ବର୍ତ୍ତମାନ ସମୟରେ ପୁଣି ଥରେ ଆମେରିକା ଆଗଭର ହୋଇଆସିଛି, ୟୁକ୍ରେନ୍କୁ ସହାୟତାର ହାତ ବଢ଼ାଇଛି ଏବଂ ବିଭିନ୍ନ ପ୍ରକାର ଭୟଙ୍କର ଯୁଦ୍ଧାସ୍ତ୍ର ମଧ୍ୟ ସହାୟତା ଦେବାର ସୂଚନା ମିଳୁଛି। ତେବେ ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟରେ ଅପଡେଟ୍ ଯେଉଁ ରହିଛି ତାହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।